ହର ହର ମହାଦେବ ସାଙ୍ଗମାନେ, ଆଜି ମୁଁ ସକାଳୁ ଉଠି ଛାତ ଉପରକୁ ଯାଇଥିଲି। ଦେଖିଲା ବେଳକୁ କେତେଟା ଜହ୍ନି ଆଉ କଲରା ସବୁ ଏମିତି ବଡ଼ ବଡ଼ ହେଇ ଓହଳିକି ଅଛନ୍ତି। ତ ମୁଁ ଭାବିଲି ୟାକୁ ଆଜି ତୋଳି ନିଆଯାଉ, ନହେଲେ ଇଏ ବେଶୀ ବୁଢ଼ା ହେଇଯିବ ଆଉ ୟାକୁ ଖାଇହେବନି। ତ ସେଥିପାଇଁ ମୁଁ କିଛି ଜହ୍ନି, କଲରା ଆଉ କଞ୍ଚା ଲଙ୍କାକୁ ତୋଳି ଆଣିଥିଲି। ଭାବିଲି ଜହ୍ନିଟା ଫ୍ରେଶ୍ ଅଛି ତ ସେଥିରେ କିଛି ଗୋଟେ ଆଇଟମ୍ ବନେଇବା। ତ ମୁଁ ଜହ୍ନିକୁ ଏମିତି ଦେଖନ୍ତୁ ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି। ତାପରେ ଆଳୁ ଆଉ ପିଆଜ, ଏଥିରେ ବେଶୀ କିଛି ଆପଣଙ୍କର ଦରକାର ନାହିଁ। ମେନ୍ ହେଲା ଏହାର ମସଲାଟା। ତ ଆପଣ ବାଦାମ, ଆମର ଯେଉଁ ଚିନାବାଦାମ, ପିଆଜ ଆଉ ଜିରା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିନେବେ। ଏମିତି ଗୋଟେ ଗିନା, ଛୋଟ ଗିନା ମାପରେ ପେଷ୍ଟ କରିନେବେ। ଦେଖନ୍ତୁ ମୁଁ ଏଠି 3ଟା ଜହ୍ନି, 2ଟା ଆଳୁ, ପିଆଜ ନେଇଛି। ସେଇ 4 ଚାମଚ ଯେମିତି ବଡ଼ 4 ଚାମଚ ବାଦାମକୁ ପେଷ୍ଟ କରିଛି। ତାପରେ ଆପଣ କଢ଼େଇ ଗରମ ହେଲା ପରେ ସେଥିରେ ଟିକେ ଫୁଟଣ, ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ 2 ମିନିଟ୍ ଏମିତି ଭାଜି ନେବେ। ଅଳ୍ପ ଟିକେ ଭାଜି ନେବେ। ଏଥିରେ ବେଶୀ ତେଲ ବି ଆପଣଙ୍କର ଦରକାର ନାହିଁ। ଏଇଟା ବହୁତ ହେଲ୍ଦି ବି ରହିବ ଆପଣଙ୍କ ପାଇଁ, କାହିଁକିନା ଏଥିରେ ବେଶୀ ତେଲ ମସଲା କିଛି ବି ୟୁଜ୍ ହୁଏନି। ମୋ ପୁଅ ଖାଇବ, ତ ସେଥିପାଇଁ ମୋତେ ସବୁଦିନ ଟିକେ ଭାବିଚିନ୍ତି ବନେଇବାକୁ ପଡ଼େ ଯେ ସେଇଟା ତା ପାଇଁ ଭଲ ହେଇଥିବ ଖରାପ ହେଇଥିବ। ତ ସେଥିରେ ମୁଁ ଖାଲି ପିଆଜ, ଶୁଖିଲା ଲଙ୍କାକୁ ବି ମୁଁ ଛିଡ଼େଇନି, କାହିଁକିନା ରାଗ ହେଇଗଲେ ସେ ଖାଇପାରିବନି। ତ ଦେଖନ୍ତୁ ଏମିତି ମୁଁ ସବୁ ଏଡ଼୍ କରିଦେଲି। ଛୁଙ୍କ ଦେଲା ପରେ ମୁଁ ସେଥିରେ ଆଳୁ ଆଉ କାଟି ରଖିଥିବା ଜହ୍ନିକୁ ଢାଙ୍କିଦେଲି। ଗୋଟେ ଥର ଘୋଡ଼େଇ କାଢ଼ି ସାରିଲା ପରେ ଆପଣ ବାଟି ରଖିଥିବା ବାଦାମର ପେଷ୍ଟକୁ ଏଥିରେ ଏଡ଼୍ କରିଦେବେ। ଏଇଟାକୁ ଆପଣ ବାଦାମ ଜାଗାରେ ପୋସ୍ତ ବି ଏଡ଼୍ କରିପାରିବେ। ବାକି ମୋ ପାଖରେ ପୋସ୍ତ ନଥିଲା ଆଉ ମୋତେ ଟିକେ ପର୍ସନାଲି ବାଦାମରେ କଲେ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ବାଦାମରେ ତିଆରି କରିଛି। ଦେଖନ୍ତୁ ଏପଟେ ଆମର ସିଝିଗଲାଣି ଜହ୍ନି ଆଳୁ। ଆପଣ ଦେଖିବେ ଯେତେ ପର୍ଯ୍ୟନ୍ତ ଜହ୍ନି ଆଳୁ ସିଝିନି ଆପଣ ସେତେ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ସିଝେଇବେ। ଯେତେବେଳେ ଆପଣ ଦେଖିବେ ଜହ୍ନି ଆଉ ଆଳୁ ପୁରା ସିଝିଗଲାଣି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବେ, ଯାହାଦ୍ୱାରା କି ସେଠାରେ ଏକ୍ସେସ୍ ପାଣି ସବୁ ମରିଯିବ। ଯେତେବେଳେ ଆପଣଙ୍କର ଆଳୁ ସିଝିଗଲା ପରେ ଆପଣ ଟିକେ ଟମାଟୋ ଏଡ଼୍ କରିବେ। ଟମାଟୋ ଆପଣ ନ ଏଡ଼୍ କଲେ ବି ତରକାରୀ ଭଲ ଲାଗିବ, ବାକି ଟମାଟୋ ଏଡ଼୍ କଲେ ଟିକେ ଟେଙ୍ଗି ଟେଷ୍ଟ ଆସେ, ତ ଟିକେ ଭଲ ଲାଗେ ଅଧିକା। ଦେଖନ୍ତୁ ମୁଁ ଟମାଟୋ ପକାଇ ଟିକେ ଟାଇମ୍ ଘୋଡ଼େଇ ଦେଲି। ବାସ୍, ଆଉ କ'ଣ କରିବାର ଅଛି, ରେଡ଼ି ହେଇଗଲା ଆମର ତରକାରୀ। ୟାକୁ ଆପଣ ପଖାଳ ସହିତ, ଗରମ ଭାତ ସହିତ କିମ୍ବା ରୁଟି ସହିତ ଯାହା ସହିତ ବି ଖାଇବେ ବହୁତ ଟେଷ୍ଟ ଲାଗେ। ମୋ ହଜବେଣ୍ଡକୁ ବି ଏଇ ଡିଶ୍ଟା ବହୁତ ପସନ୍ଦ। ତ ଦେଖନ୍ତୁ ରେଡ଼ି ହେଇଗଲା ଆମର ଜହ୍ନି ତିଅଣ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।